ଇଚ୍ଛା ଛାଡ଼ୁନାହିଁ ଡ୍ରାଗନ୍, ବିବାଦୀୟ ଡୋକ୍ଲାମ୍ରେ ଚୀନ୍ର ବିଶାଳ ନିର୍ମାଣ କାର୍ଯ୍ୟ। ଆସନ୍ତୁ ଜାଣି ରଖିବା ଏହାକୁ ନେଇ ଆଜିର ରିପୋର୍ଟ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭୁଟାନର ଆମେଚୁ ନଦୀ ଉପତ୍ୟକାର ଚୀନ୍ର ଏକ ବିଶାଳ ନିର୍ମାଣ କାର୍ଯ୍ୟ କରୁଛି। ବିବାଦୀୟ ଡୋକ୍ଲାମ୍ କ୍ଷେତ୍ରରେ ଚୀନ୍ର ଏହି ନିର୍ମାଣ ପାଇଁ ଭାରତୀୟ ସେନା ଗଭୀର ଚିନ୍ତା ପ୍ରକଟ କରିଛି। 2017ରେ ଚୀନ୍ର ଏକ ରାସ୍ତା ନିର୍ମାଣକୁ ବିରୋଧ କରି ଭାରତ ଓ ଚୀନ୍ ମଧ୍ୟରେ ଯେଉଁ ସାମରିକ ବିବାଦ ଲାଗି ରହିଥିଲା, ସେହି ଅଞ୍ଚଳଠାରୁ ତଥା ଭାରତ ଚୀନ୍ ଭୁଟାନ ଟ୍ରାଇ ଜଙ୍କସନ୍ ଠାରୁ ଏହା ମାତ୍ର ଅଳ୍ପ ଦୂରରେ। ଆମେଚୁରେ ପିଏଲ୍ଏ ଏହାର ସୈନିକଙ୍କ ପାଇଁ ସ୍ଥାୟୀ ଘର ନିର୍ମାଣ କରୁଛି ଏବଂ ଏଥିସହ ଯୋଗାଯୋଗ ଟାୱାର ବି ସ୍ଥାପନ କରୁଛି। ଶତାଧିକ ପିଏଲ୍ଏ ସୈନିକଙ୍କ ପାଇଁ ଗତ କିଛି ମାସ ମଧ୍ୟରେ ଆମେଚୁରେ ପ୍ରାୟ 1000 ସ୍ଥାୟୀ ସାମରିକ ଗୃହକୁ ନିର୍ମାଣ କରାଯାଇଛି। ଏଥିସହ ଅନେକ ଅସ୍ଥାୟୀ ସେଡ୍ ମଧ୍ୟ ନିର୍ମାଣ ହୋଇଛି। ଡୋକ୍ଲାମ୍ରେ ଭାରତୀୟ ସେନା ପକ୍ଷରୁ ଚୀନ୍କୁ ତୀବ୍ର ବିରୋଧ କରାଯିବା ପରେ ପିଏଲ୍ଏ ଏବେ ଏକ ଭିନ୍ନ ବାଟ ଦେଇ ସେହି ସମାନ ସ୍ଥାନରେ ପହଞ୍ଚିବାକୁ ଚାହୁଁଛି। 2017ରେ ଭାରତ ଚୀନ୍ ସୀମା ବିବାଦ ପୂର୍ବରୁ ଡୋକ୍ଲାମ୍ ଏକ ପରିତ୍ୟକ୍ତ ପାର୍ବତ୍ୟାଞ୍ଚଳ ଥିଲା। ତେବେ ଚୀନ୍ ଇତିହାସରେ ଭୁଟାନ ଏହାର ପରିସରର ଏକ ଅଂଶ ବୋଲି ଦାବି କରାଯାଉଛି। ତେବେ ଭାରତୀୟ ସୁରକ୍ଷା ବିଶେଷଜ୍ଞମାନେ ଏହା ବିଶ୍ୱାସ କରନ୍ତି ଯେ ଡୋକ୍ଲାମ୍ର ପଶ୍ଚିମରେ ଚୀନ୍ର କୌଣସି କାର୍ଯ୍ୟ ଭାରତୀୟ ସୁରକ୍ଷା ପ୍ରତି ବିପଦ ସାଜିପାରେ। ତେବେ ବାରମ୍ବାର ଭାରତ ସହ ଚୀନ୍ର କୌଣସି ନା କୌଣସି ବିବାଦ ଲାଗି ରହୁଛି, ଆଉ ଏବେ ବିବାଦୀୟ ଡୋକ୍ଲାମ୍ରେ ଚୀନ୍ର ବିଶାଳ ନିର୍ମାଣ କାର୍ଯ୍ୟକୁ ନେଇ ଏବେ ଭାରତୀୟ ସେନା ଚିନ୍ତାରେ ପଡ଼ିଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ, ମତାମତ ରଖନ୍ତୁ। ଆଗାମୀ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।